ହ୍ୟାଲୋ, କିଏ? ହ୍ୟାଲୋ, ମୁଁ ବ୍ୟାଙ୍କରୁ କହୁଥିଲି ମ୍ୟାଡାମ। ଆପଣଙ୍କ ଆକାଉଣ୍ଟରୁ ପଇସା କଟିବାର ଅଛି। ଆପଣଙ୍କ ନମ୍ବରରେ ଗୋଟେ ଓଟିପି ଯିବ, ଆପଣ ଟିକେ କହିବେ। କଣ, ପଇସା କଟିବ? ହେଲେ ମୁଁ ତ କିଛି ପଇସା ଉଠେଇନି, ମୋ ପଇସା କାହିଁ କଟିବ? ଆପଣଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରିଦେଇଛନ୍ତି ମ୍ୟାଡାମ। ଆପଣ ଟିକେ ଜଲ୍ଦି ଓଟିପି ଟା କହିଲେ ଆମେ ଆପଣଙ୍କ ଆକାଉଣ୍ଟକୁ ବଞ୍ଚେଇ ପାରିବୁ। ହେ, କଣ ସେ ଓଟିପି ଫୋଟିପି, ମୁଁ ତ କିଛି ଜାଣିନି। ହଉ, ମୁଁ ମୋ ବୋହୂକୁ ଡାକେ। ବୋହୂ, ଟିକେ ଶୁଣିଲୁ। ଆଜ୍ଞା ବୋଉ। ବ୍ୟାଙ୍କ ବାଲା ଫୋନ କରିଛନ୍ତି, ତୁ ତାଙ୍କୁ ଟିକେ ଓଟିପି ଟା କହିଦେଲୁ, ନହେଲେ ମୋ ସବୁ ପଇସା କଟିଯିବ। କଣ ଓଟିପି? ମତେ ଫୋନ ଟା ଦେଲେ। ହ୍ୟାଲୋ, ହଁ ମ୍ୟାଡାମ, ଆପଣ ଓଟିପି ଟା ଟିକେ ଜଲ୍ଦି କୁହନ୍ତୁ। ଆପଣ କୋଉଠୁ କହୁଛନ୍ତି? ମୁଁ ବ୍ୟାଙ୍କରୁ କହୁଛି ମ୍ୟାଡାମ। ଆଚ୍ଛା, ଆପଣ ଏମିତି କୋଉ ବ୍ୟାଙ୍କରୁ କହୁଛନ୍ତି କି? ମୋ ଜାଣିବାରେ ବୋଧେ କୌଣସି ବ୍ୟାଙ୍କ କାହାକୁ ପର୍ସନାଲି କଲ୍ କରିକି ଓଟିପି, ପାସୱାର୍ଡ କି ଆକାଉଣ୍ଟ ନମ୍ବର ମାଗେନି। ତାହେଲେ ଆପଣ କିଏ? ଫୋନ କାଟିଦେଲା। ଆଲୋ, ତୁ ତାକୁ ଏମିତି ରାଗିଲୁ କଣ ପାଇଁ? ତାକୁ ଓଟିପି ଟା ଦେଲୁନି? ବୋଉ, ସେଇଟା କୌଣସି ବ୍ୟାଙ୍କରୁ କଲ୍ ନଥିଲା, ସେଇଟା ଗୋଟେ ଫ୍ରଡ କଲ୍ ଥିଲା। ଆପଣ ଓଟିପି କହିଲା ମାତ୍ରେ ସେ ଆକାଉଣ୍ଟରୁ ସବୁ ପଇସା ନେଇଯାଇଥାନ୍ତା। ହେ ପ୍ରଭୁ, ସେମାନେ ଏଡେ ବଡ ବଡ ଠକ! ଭଲ କରିଛୁ ଗାଳି ଦେଇଛୁ। ଆପଣ ମାନେ କେବେ ବି ଏମିତି କଲ୍ ଉପରେ ଭରସା କରି ତାଙ୍କ ମିଠା ମିଠା କଥାରେ ଫସିବେନି, ନହେଲେ ଆପଣ ବି ଏମିତି ଠକାମିର ଶିକାର ହେଇପାରନ୍ତି।